ଆପଣ ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ସମସ୍ତେ ଯୋଗ ମାର୍ଗରେ ଆଗେଇ ଗଲେଣି, ଅନେକ ଦିନ ହେଲା ଯୋଗାଭ୍ୟାସ କରୁଛନ୍ତି। ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଆପଣ ଅନେକ ଲାଭ ମଧ୍ୟ ପାଇଲେଣି। ଅନେକ ଦିନର ଯୋଗାଭ୍ୟାସ ପରେ ଆପଣଙ୍କ ମନରେ ନିଶ୍ଚିତ ଏକ ଜିଜ୍ଞାସା ଉଠିଥିବ କି ଏଇ ଯୋଗ ବିଦ୍ୟାକୁ ପ୍ରାରମ୍ଭ କିଏ କଲେ, କିଏ ଏହାର ପ୍ରବର୍ତ୍ତକ। ଏହି କ୍ରମରେ ଆଜି ଆମେ ଏକ ସୂତ୍ର ବିଷୟରେ ଚର୍ଚ୍ଚା କରିବା। ତା ପୂର୍ବରୁ ଆମେ ଜାଣିବା କି ସେ ମହାନ ବୈଜ୍ଞାନିକ ଜଣକ କିଏ ଥିଲେ ଯିଏ ଏହି ଯୋଗ ବିଦ୍ୟାକୁ ଆରମ୍ଭ କଲେ। ଆସନ୍ତୁ ଆଗେ ତାଙ୍କୁ ଆରାଧନା କରିବା। योगेन चित्तस्य पदेन वाचां मलं शरीरस्य च वैद्यकेन योपाकरोत्तं प्रवरं मुनीनां पतञ्जलिं प्राञ्जलिरानतोऽस्मि, पतञ्जलिं प्राञ्जलिरानतोऽस्मि। ବାଣୀର, ଆମର କହିବାର ଶୈଳୀର ବିକାରକୁ ଦୂର କରିବା ପାଇଁ ଯିଏ ବ୍ୟାକରଣ ଶାସ୍ତ୍ରର ରଚନା କଲେ, ଆମ ଶରୀରର ବିକାର ଦୂର କରିବା ପାଇଁ ଯିଏ ଆୟୁର୍ବେଦର ରଚନା କଲେ ଓ ଆମ ମନର ବିକାର ଦୂର କରିବା ପାଇଁ ଯିଏ ଯୋଗସୂତ୍ରର ରଚନା କଲେ, ସେହି ମହାନ ବୈଜ୍ଞାନିକ ମହର୍ଷି ପତଞ୍ଜଳିକୁ ମୁଁ ନିଜର ପ୍ରଣାମ ଜ୍ଞାପନ କରୁଛି। ହଁ ସାଙ୍ଗମାନେ, ଏହି ଯୋଗ ବିଦ୍ୟାର ଯିଏ ସଂକଳନକର୍ତ୍ତା ସିଏ ହେଲେ ମହର୍ଷି ପତଞ୍ଜଳି। ମନେ ରଖିବେ, ଯୋଗ ବିଦ୍ୟା ଭଗବାନଙ୍କଠୁ ଆସିଛି, ହିରଣ୍ୟ ଗର୍ଭ ପରମାତ୍ମାଙ୍କର ଏହି ବିଦ୍ୟା। କିନ୍ତୁ ସେହି ବିଦ୍ୟା କାଳକ୍ରମରେ ଅଲଗା ଅଲଗା ଜାଗାରେ ରହିଥିଲା। ତାକୁ ବ୍ୟକ୍ତି କିଏ କିଛି ଚିହ୍ନୁଥିଲା, କିଏ କିଛି ଚିହ୍ନୁଥିଲା। ମହର୍ଷି ପତଞ୍ଜଳି ପ୍ରଥମ ଏମିତି ବ୍ୟକ୍ତି ଥିଲେ ଯିଏ ଏହାକୁ ସଂକଳନ କଲେ। ପାଖାପାଖି ଏହାକୁ ଏକ ଜାଗାକୁ ଆଣିବା ପାଇଁ ଅନେକ ପରିଶ୍ରମ କଲେ ଓ 195 ସୂତ୍ର, 195 ଫର୍ମୁଲା ମାଧ୍ୟମରେ ସମ୍ପୂର୍ଣ୍ଣ ଯୋଗ ବିଦ୍ୟାକୁ ଗୋଟେ ଜାଗାରେ ଆଣିବାକୁ ସିଏ ସଫଳ ହେଲେ। ଆଉ ତାଙ୍କର ଏହି ରଚନା ଆମର ଏହି ପୁସ୍ତକ ଯୋଗ ଦର୍ଶନ ଭିତରେ ସଂକଳିତ ଅଛି। ଏହି 195 ସୂତ୍ରରେ ଅନେକ ଏମିତି ରହସ୍ୟ ଅଛି ଯାହାକୁ ଆମେ ଜାଣି ନିଜ ଜୀବନକୁ ଯୋଗ ମାର୍ଗରେ ନିର୍ବିକାର ନିରନ୍ତର ରୂପରେ ଆଗକୁ ବଢ଼େଇ ପାରିବା। ଆଉ ମଝିରେ ଯଦି କିଛି ବ୍ୟାଧା ଉତ୍ପନ୍ନ ହୁଏ ନିଜ ଦ୍ୱାରା କିମ୍ବା ପର ଦ୍ୱାରା, ତାକୁ ମଧ୍ୟ ଦୂର କରିପାରିବା। ଆସନ୍ତୁ ଏହି 195 ସୂତ୍ର ମଧ୍ୟରୁ ପ୍ରଥମ ସୂତ୍ରକୁ ଜାଣିବା। ମହର୍ଷି ପତଞ୍ଜଳି କହୁଛନ୍ତି, ଅଥ ଯୋଗାନୁଶାସନମ୍। ଏବେ ଆମେ ଯୋଗ ରୂପକ ଅନୁଶାସନକୁ ପ୍ରାରମ୍ଭ କରିବା। ଏବେ ହୁଏତ ମହର୍ଷି ପତଞ୍ଜଳି ଏହା ପୂର୍ବରୁ ଆୟୁର୍ବେଦ ଆଉ ବ୍ୟାକରଣ ଚର୍ଚ୍ଚା କରିସାରିଥିବେ। ଏବେ ସିଏ ଯୋଗ ଉପରେ ଚର୍ଚ୍ଚା କରୁଛନ୍ତି, ୟାନି ସେ ନିଜର ଶିଷ୍ୟମାନଙ୍କୁ କହୁଛନ୍ତି, ଆସନ୍ତୁ ଆମେ ସମସ୍ତେ ମିଶି ଯୋଗ ରୂପକ ଅନୁଶାସନକୁ ପ୍ରାରମ୍ଭ କରିବା। ଯୋଗ ରୂପକ ଅନୁଶାସନ। ସାଙ୍ଗମାନେ, ଯୋଗ ହେଲା ସମାଧି। ସମାଧି ମାନେ କ'ଣ? ଯୋଉ ଜିନିଷଟା, ଯୋଉ ବସ୍ତୁଟା ଯେମିତି ଅଛି ତାକୁ ଠିକ୍ ଠିକ୍ ସେମିତି ହିଁ ଚିହ୍ନିବା, ନା ଅଧିକ ଚିହ୍ନିବା ନା କମ୍ ଚିହ୍ନିବା, ତାହାକୁ କୁହାଯାଏ ସମାଧି। ଆଉ ଏହା ଯୋଗର ଅନ୍ତିମ ଲକ୍ଷ୍ୟ ମଧ୍ୟ। ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଅନ୍ତିମ ସ୍ଥିତି ହେଲା କ'ଣ? ସମାଧି। ଅନ୍ତିମ ଲକ୍ଷ୍ୟ ଯେହେତୁ ସମାଧି, ଯୋଗ ହେଲା ସମାଧି। ଆଉ ଏଇ ଯୋଗ କିମ୍ବା ସମାଧିର କ'ଣ ହେଲା? ଅନୁଶାସନକୁ ଚିହ୍ନିବାକୁ ଚେଷ୍ଟା କରିବା। ଅନୁଶାସନ ଏକ ପାରିଭାଷିକ ଶବ୍ଦ, ଏକ ଟେକ୍ନିକାଲ ଶବ୍ଦ। ଆଉ ଏହି ଅନୁଶାସନର ଅର୍ଥ ହେଲା କ'ଣ? ଆମେ କ'ଣ ଜାଣିବାକୁ ଚେଷ୍ଟା କରିବା? ସମାଧିର ଅନୁଶାସନ ମାନେ କ'ଣ? ଲକ୍ଷଣ, ଏହାର ବିଭିନ୍ନ ପ୍ରକାର, ଏହାକୁ ପ୍ରାପ୍ତି କରିବାର ଉପାୟ ଆଉ ସମାଧିର ଫଳ। ଲକ୍ଷଣ, ଭେଦ, ପ୍ରକାର ଆଉ ଫଳ। ସାଙ୍ଗମାନେ, ଏହି 195 ସୂତ୍ରର ଯାତ୍ରା କ୍ରମରେ ଆମେ ଧୀରେ ଧୀରେ ଜାଣିବା କି ଆମେ କେମିତି ସମାଧିକୁ ପହଞ୍ଚିବା। ଯାତ୍ରା ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ପର୍ଯ୍ୟନ୍ତ ଯିବ। ଏହି କ୍ରମରେ ଆମ ଜୀବନରେ କ'ଣ କ'ଣ ଲକ୍ଷଣ ଉତ୍ପନ୍ନ ହେବ, ଯାହାଦ୍ୱାରା ଜାଣିପାରିବେ କି ଆପଣ ହଁ ଯୋଗ ମାର୍ଗରେ ଅଛନ୍ତି। ଆପଣଙ୍କ ଶରୀର ସୁସ୍ଥ ହେବା ଆରମ୍ଭ ହେଇଗଲାଣି କି? ଆପଣଙ୍କ ମନର ବିକାର ଧୀରେ ଧୀରେ ଦୂର ହେବା ଆରମ୍ଭ ହେଲାଣି କି? ଆପଣ କୃତଜ୍ଞ ହେବା ଆରମ୍ଭ କଲେଣି କି? ଏହା ହେଲା ଲକ୍ଷଣ। ଭେଦ ପ୍ରକାର, ସମାଧିର ବିଭିନ୍ନ ପ୍ରକାର ଅଛି। ପ୍ରାରମ୍ଭିକ ସ୍ତରରେ ଆମେ ସ୍ଥୂଳ ବସ୍ତୁକୁ ଚିହ୍ନିବାକୁ ଚେଷ୍ଟା କରିବା, ତାପରେ ଆମେ ନିଜକୁ ଚିହ୍ନିବାକୁ ଚେଷ୍ଟା କରିବା, ତାପରେ ପରମାତ୍ମାକୁ ଚିହ୍ନିବାକୁ ଚେଷ୍ଟା କରିବା। ଏମିତି ଏହାର ପ୍ରକାର ଅଛି। ଉପାୟ, ଏହି ସମାଧିକୁ ପ୍ରାପ୍ତ କରିବାର ଉପାୟ ବି ଅଛି। ଗୋଟେ ଉପାୟ ହେଲା ଅଷ୍ଟାଙ୍ଗିକ ମାର୍ଗ, ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଗୋଟିଏ ହେଲା କ୍ରିୟା ଯୋଗ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ ହେଲା କ୍ରିୟା ଯୋଗ। ଆଉ ଗୋଟେ ହେଲା କ'ଣ? କେବଳ ଈଶ୍ୱର ପ୍ରଣିଧାନ। କେବଳ ଈଶ୍ୱର ପ୍ରଣିଧାନ, କେବଳ ଈଶ୍ୱରଙ୍କ ଭକ୍ତିରେ ଲୀନ ହେଇଯିବା, ସବୁଠୁ ଆଡ଼ଭାନ୍ସ ଷ୍ଟେଜ୍। ପ୍ରଥମେ ଅଷ୍ଟାଙ୍ଗିକ ମାର୍ଗ, ତାପରେ କ୍ରିୟା ଯୋଗ, ତାପରେ ହେଲା ଆମର ଈଶ୍ୱର ପ୍ରଣିଧାନ। ଆଉ ଅନ୍ତିମଟି କ'ଣ ହେଲା? ଅନ୍ତିମଟି ହେଲା ଫଳ, ରେଜଲ୍ଟ। ସମାଧିରେ ସ୍ଥିତ ହେଇଗଲା ପରେ, କଂକ୍ରିଟଲି ଏଷ୍ଟାବ୍ଲିଶଡ ହେଇଗଲା ପରେ କ'ଣ ଆମକୁ ରେଜଲ୍ଟ ମିଳିବ, ଏହା ବିଷୟରେ ଆସ ପିଲାମାନେ ଆମେ ଚର୍ଚ୍ଚା କରିବା, ଆସ ଶିଷ୍ୟମାନେ ଆମେ ଚର୍ଚ୍ଚା କରିବା। ଏହା ମହର୍ଷି ପତଞ୍ଜଳି କହୁଛନ୍ତି। ସାଙ୍ଗମାନେ, ଆମେ ସମସ୍ତେ ବି ମିଶି ଏହି ଯୋଗ ବିଦ୍ୟାର ପାହାଚ ଉପରେ ପାହାଚ, ସୂତ୍ର ଉପରେ ସୂତ୍ରକୁ ଚର୍ଚ୍ଚା କରୁଥିବା। ଆପଣ ସମସ୍ତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍ତେ, ଶୁଭ ସନ୍ଧ୍ୟା, ଜୟ ଋଷିପଥ।